ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଲୋକସଭା ଭବନରେ ବସିଥିବା ବୈଠକରେ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଏହି କାମ ହାତକୁ ନେଇଛନ୍ତି। ଏଥିରେ ଶବ ଦାହଠାରୁ ଆରମ୍ଭ କରି ଶବ ବାହକଙ୍କ ପାଇଁ ସୁବିଧା ଏବଂ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସବୁ ଋତୁରେ ସୁବିଧାରେ ଶବଦାହ ପାଇଁ ବ୍ୟବସ୍ଥା କରାଯିବ। ଶବ ବାହକମାନଙ୍କ ପାଇଁ ବିଶ୍ରାମ କକ୍ଷଠାରୁ ଆରମ୍ଭ କରି ବ୍ୟାପକ ବୃକ୍ଷରୋପଣ କରାଯିବ। ଅସ୍ଥି ସଂଗ୍ରହ ଏବଂ ଏହାର ସଂରକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି କାମ 6 ମାସ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗଦ୍ୱାରରେ ଯାହା କିଛି ଅଛି ସେ ସବୁକୁ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ କରିଛନ୍ତି ଏବଂ ସାମଗ୍ରିକ ଭାବରେ ସ୍ୱର୍ଗଦ୍ୱାରର ବିକାଶର ନକ୍ସାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର ମଧ୍ୟ ଦେଇଛନ୍ତି। ଏଠାର ବିକାଶ ପାଇଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ପୀଠର ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିବେ। ଯେଉଁମାନେ ଆସୁଛନ୍ତି ଶବବାହକମାନେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଆପଣ ଗୋଟିଏ ନୂଆ ଡିଜାଇନ୍ କରାଯାଇଛି, ଗୋଟିଏ ଅତ୍ୟାଧୁନିକ ଭାବରେ କରାଯିବ, ଯେଉଁଥିରେ ଶବବାହକମାନେ ମଧ୍ୟ ସେମାନେ ବସିପାରିବେ ଛାଇରେ ଏବଂ ସଂସ୍କାର କାର୍ଯ୍ୟ କରିପାରିବେ ଏବଂ ତାକୁ ପ୍ରଚୁର ବୃକ୍ଷରୋପଣ ମଧ୍ୟ କରାଯିବ। ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ସେ ସ୍ମୃତିସ୍ଥଳ ରହିବ ନାହିଁ, ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ। କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତିଫଳକ ରହିବ, କେବଳ ସ୍ୱର୍ଗଦ୍ୱାର ବିକାଶ ପାଇଁ ଏ ସମସ୍ତ କଥା ବ୍ୟବସ୍ଥା କରାଯାଉଛି। ଫୋଏନ୍ସ ଫାଉଣ୍ଡେସନ ସହଯୋଗରେ ଏହି ବିକାଶ କାର୍ଯ୍ୟ କରାଯିବ। 2 ବର୍ଷରୁ ଉର୍ଦ୍ଧ୍ୱ ସ୍ୱର୍ଗଦ୍ୱାର ଜବରଦଖଲ ଉଚ୍ଛେଦ, ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ନିୟନ୍ତ୍ରଣର ଲଢ଼େଇ କରୁଥିବା ସଚେତନ ନାଗରିକ ମଞ୍ଚ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ପୁରୀ ସହରବାସୀଙ୍କ ବିଜୟ ହେଲା। ଆମର ଏହି ଛୋଟିଆ ପ୍ରୟାସରେ ସବୁ ସମୟରେ ସହଯୋଗ ଦେଇଥିବା ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ନାଗରିକ ମଞ୍ଚ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁବାବୁ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା ସେସବୁ ଏବେ ଓଡ଼ିଶାବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବେ ବର୍ଣ୍ଣନା କରିବା ସହ ସମସ୍ତଙ୍କ ସହ ସହଯୋଗ ଲୋଡ଼ିଛନ୍ତି। ଏହି ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ଶାସନ ସଚିବ, ପୁରୀ ଜିଲ୍ଲାପାଳ, ଫୋଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଏହି କାମ ହାତକୁ ନେଇଛନ୍ତି। ଏହି କାମ 6 ମାସ ମଧ୍ୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲାଟେଷ୍ଟ ଅପଡେଟ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଶେୟାର ମଧ୍ୟ କରନ୍ତୁ।